ଆଜି ଆମର ଛତୁ ରନ୍ଧା ଛତୁ କିସ ଛତୁ କୁଟା ଛତୁ ହେଇଥିଲା ତୁମ ବାଡ଼ିର ନା ଲୋକଙ୍କ ବାଡ଼ିରେ ହେଇଥିଲା। ସେ ବିକ୍ରି କଣ୍ଟେ ଆଣିଥିଲେ, ମୁଁ କିଣିଲି। ମୁଁ କିଣି ଆଣିକି ରାନ୍ଧୁଛି। ମୁଁ କିଣିବା ଫଳରେ ଯାହା ବାଡ଼ିରେ ହେଇଥିଲା ସେ ଦୁଇ ପଇସା ପାଇବ, ଯାହା ଯେ ଦୋକାନୀକି ବିକିଲା ସେ ଦୁଇ ପଇସା ପାଇବ, ଯେ ଦୋକାନୀ ମୋତେ ବିକିଲା ମୁଁ ଲାଭ ପାଇଲି, ସେ ଦୋକାନୀ ଦୁଇ ପଇସା ପାଇଲା। ଏତେ ଏତେ ଲାଭ କରିଦେଇଛି ଲୋକର। ମୋ ଛତୁ କିଣିବାରେ 5ଟା ଫ୍ୟାମିଲି ବର୍ତ୍ତମାନ ଚଳୁଛନ୍ତି। ଏ ଛତୁର ରେସିପିଟା କହିବୁ? ଛତୁର ରେସିପି କିଛି ନୁହେଁ, ନର୍ମାଲ୍ ଅଛି। ଛଡ଼େଇବେ, ଛତୁକୁ ସଫା କରିବେ, ସଫା କରିସାରିକି ତାକୁ ଧୋଇବେ ହଳଦୀ ପାଣିରେ ଧୋଇକି କରେଇକି ଗରମ କରିବେ। ଦର୍ଶକମାନେ ତମ ଚେହେରା ଦେଖିପାରିବେ। ହଁ ନିହାତି ଦେଖନ୍ତୁ। କରେଇକି ଗରମ କରିବେ। କରେଇକି ଗରମ କରିସାରିଲା ପରେ ଟିକେ ତେଲ ଢାଳିକି ତେଲ ଗରମ କରିବେ। ଏମିତି ତେଲ ଏମିତିଆ ତେଲ ଢାଳିବେ ତ ଯେମିତି ପୁରା ଛତୁ ଠାରୁ ବେଶୀ। ହଁ, ଛତୁ ଠାରୁ ବେଶୀ। ଆଉ ତେଲ ଗରମ ହେଲା ପରେ ଟିକେ ଜିରା ଟିକେ ପିଆଜ ପକେଇବେ। ଜିରା ପିଆଜ ପଡ଼ି ସାରିଲା ପରେ ଯେତେ ସେଇଟା ଗରମ ହେଇଯିବ, ପିଆଜଟା ଟିକେ କଲର୍ ଚେଞ୍ଜ ହେଇ ଆସିବ, ସେତେବେଳେ ଛତୁକୁ ଢାଳିଦେବେ। ଛତୁ ଢାଳିଲା ପରେ ପୁରା ବାଲ୍ଟିଏ ପାଣି ବାହାରିବ। ଛତୁ ଗରମ ହେଲା ପରେ ସେ ପାଣିକୁ ମାରିବେ, ନ ଢାଙ୍କିକି ଏମିତି ଇଏ କରିଦେବେ। ମ୍ୟାଗି ମସଲା ପକାଉଛ? ନାଇଁ, ଏଇଟା ପ୍ରଶାନ୍ତ କିଶୋରଙ୍କ ହାତର ଯାଦୁ। ଏଇଟା ସେ ମୁଁ ରାନ୍ଧିଲେ ନା ସେ ହେଇଯାଏ, ସେ ଭଲ କଲର୍ ଆସିଯାଏ, ଭଲ ଇଏ ହେଇଯାଏ। ଏଇଟା ଆମର ଚିଙ୍ଗୁଡ଼ି ଘାଣ୍ଟ। ଏ ଚିଙ୍ଗୁଡ଼ି କ'ଣ ମାଛ ହେଇଗଲେ ସେ ମାଛ ବି ଦେଖାହେଉଛି। ଚିଙ୍ଗୁଡ଼ି ସହିତ ମାଛ ବି ପକାଇଛି। ଆପଣ ଚିଙ୍ଗୁଡ଼ି କହୁଥିଲେ ତ? ଚିଙ୍ଗୁଡ଼ି ମାଛ ଘାଣ୍ଟ।